ସନ୍ଥ କବି ଭୀମ ଭୋଇଙ୍କ ଦ୍ୱାରା ରଚିତ ସ୍ତୁତି ଚିନ୍ତାମଣିର ସପ୍ତଦଶ ବୋଲି। ଦୁର୍ଯ୍ୟୋଧନ ରାଜା ପଞ୍ଚୁ ପାଣ୍ଡବକୁ ଯୋଉ ଘରେ ଦେଲା ଭରି, ଲୁଚାଇଲ କାୟା ଦେଖାଇଲ ମାୟା ଗୁପତରେ କଲ ପାରି। ସତ୍ୟ ଧର୍ମ ମାର୍ଗେ କରୁଣା ସମ୍ଭର୍ବେ ବିପଦକୁ କର କ୍ଷୟ, ଫିଟାଅ କଳଙ୍କ ଭୁଞ୍ଜାଅ ସାତ୍ୱିକୀ ଜଗତରେ ଠାବ ଦିଅ। କେଉଁ ଆଜ୍ଞା ଦେବ ଚିରକାଳ ଥିବ ମନେ ଯାହା ଅଛି ଭାବି, ଜଗତ ସଂସାର କେହି ନ ଜାଣିବେ ମୁହିଁ ଏକା ଜାଣୁଥିବି। ପାଞ୍ଚାଳ ଦେଶରେ ଗୁପତ ଭାବରେ ଲାଖ ବିନ୍ଧା ଅରଜୁନ, ପଞ୍ଚୁ ପାଣ୍ଡବଙ୍କୁ ଦ୍ରୌପଦୀଙ୍କି ଦେଇ କଲ ଯୁଦ୍ଧ ଆଭରଣ। ଗୁରୁଦେବ ସ୍ୱାମୀ ସର୍ବ ଅନ୍ତର୍ଯ୍ୟାମୀ ଅଧିକ କହିବି କେତେ, ପ୍ରଭୁ ଶ୍ରୀ ଛାମୁରେ ମନର ଭିତରେ ମାଗୁଣି ମୋହର ଏତେ। ସେବା ଭକ୍ତି ନିଅ ହସ୍ତ ତୋଳି ଦିଅ କର୍ମ ସିଦ୍ଧି ବିଧାନକ, ଦୟାରେ ବର୍ଦ୍ଧୁତ କରି ଅବଧୂତ ସନମାନ କରି ରଖ। ତ୍ରେତେୟା ଯୁଗରେ ରାମ ଅବତାରେ ଅଭିଷେକ ହେବା ବେଳେ, ମିଳି ସର୍ବ ଋଷି ଚାହିଁ ରୂପ ରାଶି ପଞ୍ଚୁ ମନେ ବିଚାରିଲେ। ତାଙ୍କ କଳ୍ପନା ମନେ ଘେନି ଆପଣ ଆହେ ଅଣ ରୂପ ଶୂନ୍ୟ, ବ୍ରଜ ନାରୀ କରି ଗୁପତେ ଲଭିଲ ମନବାଞ୍ଛା କଲ ପୂର୍ଣ୍ଣ। ମୁହିଁ ସିନା ଅନ୍ତର୍ଗତରେ ଭାବନା କରୁଅଛି ନିରନ୍ତରେ, ଚାହିଁ ଦେଲେ ହରି ଯିବି ମୁଁ ନିସ୍ତରୀ କରୁଣା ଜଳ ସାଗରେ। କଂସ ଆଜ୍ଞା ଘେନି ପ୍ରଭୁ ବେନୁ ପାଣି ପଦ୍ମ ପୁଷ୍ପ ଜାନ୍ତେ ତୋଳି, ଫୁଲ ଶଯ୍ୟା ପରେ ଶୟନ ସ୍ଥାନରେ ପୟରେ ଦଂଶିଲା କାଳି। ଗରୁଡ଼କୁ ରାଇ ଲୋଡ଼ିଲନି ଯାଇ ମନେ ମନେ ବହୁ ରୋଷ, ଶରଣ ବୋଲନ୍ତେ କାରଣ ପାଇଲା କ୍ଷମା କଲ ତାର ଦୋଷ। ତେଡ଼େ ଅପରାଧ ତାକୁ କ୍ଷମା କଲ ଜ୍ୟୋତିର୍ମୟ ବ୍ରହ୍ମବେତା, ଏକାନ୍ତ ପୟରେ ପଶୁଚି ଶରଣ ବୁଝ ମୋ ବିନତି କଥା। ମାୟାରେ ପ୍ରମୋଦେ ମୃଗୟା ବିନୋଦେ ଅଙ୍ଗେ ଘାତ କଲା ଜାରା, ପେଶୀ ବିଷ୍ଣୁଦୂତ ନେଲ ସ୍ୱର୍ଗ ପଥ ଖଣ୍ଡି ଅପରାଧ ଭାରା। ମଞ୍ଚେ ଦେହ ଧରି ଯୋଗ ଲୟ କରି ଆହେ ନୀଳଗିରିବାସୀ, ନାମ ବିକି କିଣି ସାହସ୍ର ବଖାଣି ଜନ୍ମ ଜନ୍ମାନ୍ତରେ ଦୋଷୀ। ମୁଁ ଯେ ନିରନ୍ତରେ ପଡ଼ି ଦୁଃଖ ଘୋରେ ଶୂନ୍ୟବାନା ଛାୟା ତଳେ, ତରିବାକୁ ଆଶା କରିଛି ଭରସା ଆଶୀର୍ବାଦ ନାବ ଜଳେ। ଲେଖି ଚିତ୍ରପଟ କରି ନଟକୁଟ ଯେଶ ନେକେ ରଙ୍ଗ ଢାଉ, କାରୁଣ୍ୟ ଜଳରୁ ତାରଣ ହେବାକୁ ବୁଦ୍ଧି ଦିଶି ନାଉ ଆଉ। ଡାଳକୁ ସିଞ୍ଚାଡ଼ି ମୂଳକୁ ଉପାଡ଼ି ବହୁ ଅଛି ମହାଗାଢ଼େ, ଚକ୍ର ପାଏ ପାଣି ପକାଇ ଖୋଳଣି ଧରି ଝିଙ୍କୁ ଅଛି ଦୃଢ଼େ। ପ୍ରଭୁ ଭକ୍ତ ଯେତେ ଭଜୁଛନ୍ତି ନିତ୍ୟେ ବ୍ରହ୍ମ ନାମେ ଚିତ୍ତ ଦେଇ, ମେଳଛ ପତିତ ପାମର ଏ ଜୀବ ଉଦ୍ଧାର ହେବାର ପାଇଁ। ବାଳୁତ ଅଜ୍ଞାନ ଛନ ଛନ ମନ ଖେଳ ରସେ ଚିତ ସ୍ମରି, ସଂସାର ସାଗରୁ ପାରି ହେବି ବୋଲି ସାଧୁ ଜନ ପାଦ ଧରି। ଗୁରୁଦେବ ବିନୁ ମୋକ୍ଷ ନୋହେ ତନୁ ଅନ୍ୟରେ ଭରସା ନାହିଁ, ପ୍ରଭୁ ପାଦ ଧ୍ୟାଇ ଭଣେ ଭୀମ ଭୋଇ ହେତୁ ଘରେ ନାମ ଥୋଇ।